हाय हेलो नमस्कार मुझे आपको स्वागत करुँच बिंगन चैनल को आपने माने जानी थे कल बीएससी नर्सिंग प्रोविजनल कमन मेरिट लिस्ट प्रकाश पाई तो ता भितर जो 700 सीट आम बीएससी नर्सिंग अच्छी तो ता भितर आम मेल फीमेल आम जनरल कैटेगोरी केते को कैटेगोरी जो मैंने सब रही है तो केतिक रैंक भितर थे आपण मानकर गवर्नमेंट सीट निर्धारित आपर तो से यही भिडियो मुझ टोटाल डिस्कसन करने चाहिए गोटे चैट मध्यम तो आपण मैंने भिडियो को लास्ट पर्यटन देखा जमा भी भूलं ना जो मैंने भी रही बीएससी नर्सिंग पिलाने तो ठीक अच्छे डेरी न करी आम भिडियो स्टार्ट करवा भिडियो स्टार्ट करने पूर्व मुझे कहीदे जो मैंने भी कमन मेरिट लिस्ट को देखिक भावुंत कि आम गवर्नमेंट सीट पाई बोली तो सेमती कमन मेरिट लिस्ट को देख मिलना तो कमी कौन आपने देखिए आमती देखे आपने जानवे कि आपण मैं गवर्नमेंट सीट गोटे अच्छी ये भिडियोट लास्ट में देखो आपने निश्चय बुझीपरेंगे ठीक अच्छे आपण गोटे सीट रोटे पूरा डिवाइड कर देखिए गोटे प्रोविजनल कमन मेरिट लिस्ट देखिए जापरेंगे कि आपंकर हम कि ना ठीक अच्छे भिडियोटी स्टार्ट करवा जमा भी भिडियोटी की छाड़ी जमा भी जातु ना आपको टी बुझा कष्ट हम कि मत भी टाइम लगे बनवाई तो प्लीज मो मेहनत को गोटे लाइक कमेंट मध्यम आपने प्रकाश करेंगे तो देखो बीएससी नर्सिंग यदि आम 790 सीट अच्छी ठीक अच्छे 790 सीट रु फीमेल मानक रहा 711 सीट मेल मानक रहा 79 सीट ठीक अच्छे ये भी किसी डाउट ना तो मेन हूँ कौन ना आमर जनरल जेनेल जो रिजर्वेशन अच्छे 61.25 एसटी मानक जो रिजर्वेशन अच्छे 22.5 आउ एससी मानक अच्छे 16.25 तो यहाँ आप निश्चिंत बुझीपारे ठीक अच्छे आम एवं कौन करवा यदि आम 711 790 छाड़ दिखाँ कारण तेरे 79 अच्छी मेल मानक मुझ मेल मानक आपको जनईदेवी कितु एवं देखते फिमेल मानक जो 711 सीट अच्छी ताकि केते कौन एस टी पाइबे एससी पाइबे जनरल पाइबे आते पीएच पाइबे केते जनरल जो ये कार्ड रहा ग्रीन कार्ड रहा पाइबे एक्स सर्विस मैन के पाइबे ठीक अच्छे आम यदि देखा 711 सीट रु जदि 61.25% तार ना आमर आस 436 सीट ठीक अच्छे आउे कौन दे जो 436 सीट मध्य पीएच मानक रसेंट जनरल कार्ड जो सॉरी ग्रीन कार्ड मानक रसेंट आमर एक्स सर्विस मान रसेंट ठीक अच्छे तो यही 436 रु मुझे बतईदेवी कि फिजिकल हैंडिकैप फीमेल 5% के ग्रीन कार्ड 5% के सीट आपंकरे आपे कि आपण मान गवर्नमेंट सीट थुआ ठीक अच्छे आमर हेला सीट के टोटाल जनरल जनरल फीमेल युआर फीमेल मानक हेला सीट 436 ठीक अच्छे ये किसी डाउट ना तो यही 436 रु पीएच कैंडिडेट मानक मानक अच्छी 22 सीट बुझेगा जेन आम ग्रीन कार्ड मानक अच्छे 22 सीट कारण 5% ताकि 5% ग्रीन कार्ड मानक भी आग सर्विस मान जो 3% अच्छी रहा 13 सीट तो ये किसी भी डाउट ना मुझको बतईदेवी गोटे पूरा बतई दूँ आपने पूरा यही फर्मूला को अप्लाई करी आपण मैंने डायरेक्ट कमन मेरिट लिस्ट को गले तार जो राइट साइड रे सब दे मेरिट लिस्ट ता अनुजाई आपण मानक देखापी आ कि असुविधा हमने आपण मानी कमन मेरिट लिस्ट कौन आपणकर कैटेगरी वाइज मेरिट लिस्ट जो युआर फीमेल कि युआर पीएच कि युआर जीसी तो आपण मैंने बहुत डाउट होती तो से आपको पूरा बुझे दूँ देखो आपण मैंने जापारे आम फिमेल मानक 61.25% अच्छी ता भितर जब 61.25 आम 711 सीट रू गला 436 सीट 436 रु आम 22 13 22 पीएच 22 ग्रीन कार्ड 22 एक्स सर्विस 13 एक्स सर्विस मैन तो ये आम पाईले भितर जब आम देखा युआर फिमेल तो समुदाय युआर फिमेल मानने विथ नो डिजेबिलिटी तांकर किसी भी डिजेबिलिटी नहीं से मानक सीट के 379 सीट जड़े जदि 379 भितर सीट रखी युआर फीमेल देन तार किसी भी सर्टिफिकेट नाई पीएच नाई कि ग्रीन कार्ड नाई कि एक्स सर्विस मैन नाई से गवर्नमेंट रे सीट पाइब ठीक अच्छे नेक्स्ट देखु नेक्स्ट कौन अच्छी ना युआर पीएच तो जन जब युआर रे अच्छी जनरल रे अच्छी आ फिजिकल हैंडिकैप रे अच्छी तापाई केतरा सीट अच्छी ना 22 सीट तो यही अनुजाई आप कमन रैंक लिस्ट एवं जाए देखूँ भावुची एवं आप डाउट किसी भी रही तो वीडियो को लास्ट में देखूँ तो देखूँ युआर आ ग्रीन कार्ड होल्डर तो ग्रीन कार्ड होल्डर के सीट देती ना 22 ठीक अच्छे जदि जेनेल अच्छी ग्रीन कार्ड होल्डर अच्छी जदि जेनेल अच्छी जन आउ ग्रीन कार्ड ताकि अच्छी तो से 22 सीट जाए पाइपर 25 जन आदि 25 जन कि 30 जन अप्लाई करते भितर 22 जन ओनली पाइपर ठीक अच्छे
ଦେନ୍ ଆମେ ଯଦି ଦେଖିବା 13ଟା ୟୁଆର୍ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ଅଛି 13ଟି ସିଟ୍, ଠିକ୍ ଅଛି। ଯଦି ଜଣେ ଜେନେରାଲ ଅଛି, ଏକ୍ସ ସର୍ଭିସ ମ୍ୟାନ୍ ଅଛି, ଆଉ ସିଏ 13ଟା ସିଟ୍ ମଧ୍ୟରେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବ। ତ ସେମିତି ଆପଣମାନେ ଭାବୁଥିବି ୟୁଆର୍ ଫିମେଲରେ ଆପଣମାନଙ୍କର କିଛି ଡାଉଟ୍ ନାହିଁ, ତ ସେମିତି ଏସ୍ଟି ଯଦି ଆମେ ଏସ୍ଟି ଧରିବା, ଏସ୍ଟିର 711ଟା ସିଟ୍ରୁ ଆମେ ଯଦି 22% 5ର କାଢ଼ିବା ତାହେଲେ ଆମେ ପାଇବା 160ଟା ସିଟ୍, ଠିକ୍ ଅଛି। 160ଟା ସିଟ୍ ହେଉଛି ଏସ୍ଟିର। ତ 160ଟାରୁ ଆମେ ଯଦି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଦେଖିବା, ଜିସି ପାଇଁ ଦେଖିବା, ଆମର ଗ୍ରୀନ୍ କାର୍ଡ ହୋଲ୍ଡର ପାଇଁ ଦେଖିବା, ଆଉ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ଦେଖିବା, ତ ତା ଦେହରେ କେତେ 160ଟାରୁ ସିଟ୍ ଆମର ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ହେଲା 8ଟି, ଗ୍ରୀନ୍ କାର୍ଡ ହୋଲ୍ଡର ପାଇଁ ହେଲା 8ଟି, ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ହେଲା 5ଟି, ଠିକ୍ ଅଛି। ଏଇ 160ଟା ସିଟ୍ରୁ ଆମର ପିଏଚ୍, ଗ୍ରୀନ୍ କାର୍ଡ ହୋଲ୍ଡର, ଏକ୍ସ ସର୍ଭିସମ୍ୟାନ, ତାଙ୍କୁ ଡିଭାଇଡ୍ କରାଯାଇଛି। ତ ଭାବୁଛି ଏଥିରେ ଆପଣଙ୍କୁ ମଧ୍ୟ କିଛି ଡାଉଟ୍ ନାହିଁ। ଯେଉଁମାନେ ଏସ୍ଟି ଅଛନ୍ତି, ଏସ୍ଟି ଫିମେଲ, ମୁଁ ଏବେ ଫିମେଲଙ୍କ ମାନଙ୍କ ପାଇଁ କଥା କହୁଛି, ମେଲ୍ମାନଙ୍କ ପାଇଁ ମୁଁ ଆଉ ଗୋଟେ ଚାର୍ଟରେ ଆପଣଙ୍କୁ ବତେଇଦେବି। ତ ଏସ୍ଟି ଫିମେଲ, ଯଦି ଆମେ ଏସ୍ଟି ଜଣେ ଅଛି ଆଉ ଫିମେଲ ଅଛି ଆଉ ତାର କିଛି ବି ସାର୍ଟିଫିକେଟ୍ ନାହିଁ, ମନେକର ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ, ଗ୍ରୀନ୍ କାର୍ଡ, ଏକ୍ସ ସର୍ଭିସମ୍ୟାନ କିଛି ବି ସାର୍ଟିଫିକେଟ୍ ନାହିଁ, ତ ସେ ଏସ୍ଟି ଫିମେଲ ହେଉଛି ଆମର ସିଟ୍ 139ଟା, ଠିକ୍ ଅଛି। 139ରେ ଯଦି ଆପଣଙ୍କର ଅଛି ଏସ୍ଟି ଫିମେଲରେ, ଦେଖନ୍ତୁ ଏସ୍ଟି ଫିମେଲ ଗୋଟେ ଆମର ଥିବ ଏଇ ଯେଉଁ ସାଇଡ଼୍ରେ ଦେଇଛି ଡାହାଣ ପଟେ, ତ ର୍ୟାଙ୍କ ଅନୁଯାୟୀ ଯେଉଁ ଦେଇଛି ଏସ୍ଟି ଫିମେଲ, ଦେଖନ୍ତୁ ଆପଣ ଏସ୍ଟି ଫିମେଲ ଲେଖାହେଇଥିବ, ତାର ଏଇପଟେ ୱାନ୍ ଗୋଟେ ପେଜ୍ରେ ନହେଲା ତାପରେ ଯେବେ ବି ହେଇଛି 1, 2, 3 ହେଇଛି, ତ ସେଇ ଅନୁସାରେ ଆପଣମାନେ 139ଟା ପାଇପାରିବେ। ତ ଆମେ ଯଦି ଦେଖିବା ଏସ୍ଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏସ୍ଟି ଜଣେ ଅଛି ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ତା ପାଖରେ ଅଛି ସାର୍ଟିଫିକେଟ୍, ତ ତା ପାଇଁ ସିଟ୍ ହେଉଛି 8ଟି, ଆଉ ଏସ୍ଟି ଅଛି ଆଉ ଗ୍ରୀନ୍ କାର୍ଡ ହୋଲ୍ଡର ମଧ୍ୟ ଅଛି ତା ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ତାଙ୍କ ପାଇଁ ସିଟ୍ ହେଉଛି 8ଟି। ତ ଠିକ୍ ଅଛି, ଆଉ ଜଣେ ଏସ୍ଟି ଅଛି ତାର ଏକ୍ସ ସର୍ଭିସମ୍ୟାନ ସାର୍ଟିଫିକେଟ୍ ଅଛି, ତାହେଲେ ତାଙ୍କ ପାଇଁ ସିଟ୍ ରହିଲା 5ଟି। ତ ଯଦି ଆପଣ ଏସ୍ଟି ଫିମେଲ ଅଛନ୍ତି, ଆପଣଙ୍କର 139 ଭିତରେ ଆସୁଛି ଏସ୍ଟି ଫିମେଲ ର୍ୟାଙ୍କ, ଆପଣ କମନ ର୍ୟାଙ୍କ କଥା ଜମା ବି ଭାବନ୍ତୁ ନାହିଁ, ଯଦି 139ଟି ଆସୁଛି ତାହେଲେ ଆପଣ ପାଇପାରେ ନିହାତି ଗଭର୍ଣ୍ଣମେଣ୍ଟ ସିଟ୍। ଆଉ ଯଦି ଆପଣ ଏସ୍ଟି ପିଏଚ୍ ଅଛନ୍ତି, ଦେଖନ୍ତୁ ରାଇଟ୍ ଆପଣଙ୍କୁ ପୁରା କ୍ଲିୟର କରିବା ପାଇଁ ଏଇ ଭିଡ଼ିଓରେ ଏମିତି ଜାଣିଶୁଣି ବତଉଛି, ତ ଦେଖନ୍ତୁ ଆପଣ ଏଇ ହିସାବରେ ଦେଖିପାରିବେ। ଆଉ ଯଦି ଆପଣ 8ଟା ଭିତରେ ଅଛି, ଆପଣଙ୍କ 8ଟା ଭିତରେ ଅଛି, ଆପଣଙ୍କ 5ଟା ଭିତରେ ଅଛି, ଆପଣ 139ଟା ଭିତରେ, ତ ଆପଣ ଦେନ୍ ପୁରା କନଫର୍ମ। ତ ଆପଣ ଆମେ ଯଦି ପୁଣି ଏସିଙ୍କ ପାଖକୁ ଯିବା, ଏସି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ତାଙ୍କ ପାଇଁ ସିଟ୍ ଅଛି ରିଜର୍ଭେସନ୍ 16.25, ତ ତା ଭିତରୁ ପିଏଚ୍ ରହିଲେ 5%, ଗ୍ରୀନ୍ କାର୍ଡ ହୋଲ୍ଡର ବି 5% ନେବେ, ଏକ୍ସ ସର୍ଭିସମ୍ୟାନ ଯେଉଁମାନେ ରହିଲେ ସେମାନେ ବି 3% ନେବେ, ସବୁଥିରେ ତାଙ୍କ ପାଇଁ 5, 5, 3। ତ ଯଦି ଆମେ 711ଟା ସିଟ୍ରୁ ଦେଖିବା 16.25 ସିଟ୍ ଆମର ହେଉଛି 115ଟି, ତ ସମସ୍ତଙ୍କ ପାଇଁ ରହିଲା 115ଟି। ତାକୁ ଯଦି ଆମେ ଡିଭାଇଡ୍ କରିବା, ପିଏଚ୍ ମାନଙ୍କ ପାଇଁ ରହିଲା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ରହିଲେ 6ଟି ସିଟ୍, ତାଙ୍କ ପାଇଁ 6ଟି ସିଟ୍, ସରି 4ଟି ସିଟ୍, ତ ତାଙ୍କ ପାଇଁ ରହିଗଲା। ମନେକର ଜଣେ ଏସି ଅଛି ଆଉ ଫିମେଲ ଅଛି ଆଉ ତାର କିଛି ସାର୍ଟିଫିକେଟ୍ ନାହିଁ, ଆମର ଯେମିତି ରହିଲା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ କି ଗ୍ରୀନ୍ କାର୍ଡ କି ଏକ୍ସ ସର୍ଭିସମ୍ୟାନ କିଛି ନାହିଁ, ତାହେଲେ ସେ ଅନେଶତ ଯଦି ତାର ଆସୁଛି ର୍ୟାଙ୍କ, ଅନେଶତ ର୍ୟାଙ୍କ ଆସୁଛି କ'ଣ, କେଉଁ ର୍ୟାଙ୍କ ନା ଏସ୍ସି ଫିମେଲ ର୍ୟାଙ୍କ, ଯଦି ଏସ୍ସି ଫିମେଲ ର୍ୟାଙ୍କ ଆସୁଛି ଅନେଶତ, ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ ନିହାତି ଗୋଟେ ସିଟ୍ ପାଇବ। ଆଉ ଜଣେ ଯଦି ଅଛି ଏସ୍ସି ଅଛି ଆଉ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଅଛି, ତାର ଯଦି 6 ନମ୍ବର ର୍ୟାଙ୍କ ଭିତରେ ଆସୁଛି ଏଇ ର୍ୟାଙ୍କରେ, ଆଉ ଆପଣମାନେ କମନ ର୍ୟାଙ୍କକୁ ଜମା ବି ଭାବନ୍ତୁ ନାହିଁ, କମନ ର୍ୟାଙ୍କ କି ସିରିଏଲ ନମ୍ବର କି ଆକୁ ଜମା ବି ଦେଖିକିରି ଆକୁ ଜମା ବି ଓରିଡ଼ ହୁଅନ୍ତୁ ନାହିଁ, କମନ ର୍ୟାଙ୍କ ଅଲଗା, କିନ୍ତୁ ଆପଣଙ୍କର ଏଇଭଳି ଦେଖନ୍ତୁ ଏସ୍ସି ଫିମେଲ ଯଦି ଅନେଶ୍ୱତ ଭିତରେ ଥିବ ତାହେଲେ ପାଇପାରିବେ, ଏସ୍ସି ପିଏଚ୍ ଆପଣଙ୍କର 6ଟା ଭିତରେ ଥିବ ପାଇପାରିବେ, ଏସ୍ସି ଜିସ୍ ରହିଲା ଗ୍ରୀନ୍ କାର୍ଡ ହୋଲ୍ଡର ସେମାନଙ୍କର ଯଦି 6ଟା ସିଟ୍ ମାନେ 6ଟା 6 ଭିତରେ ଅଛନ୍ତି ସେମାନେ ପାଇପାରିବେ, ଯଦି ଏକ୍ସ ସର୍ଭିସ ମ୍ୟାନ 4ଟି ସିଟ୍ ତାଙ୍କ ପାଇଁ ଯଦି ସେମାନଙ୍କର ସେଇ 4ଟି ଭିତରେ ଅଛନ୍ତି ସେମାନେ ତାହେଲେ ପାଇପାରିବେ ସିଟ୍, ଠିକ୍ ଅଛି। ଭାବୁଛି ଆପଣଙ୍କର କିଛି ବି ଡାଉଟ୍ ନାହିଁ, ଆପଣ ଗୋଟେ ଆର ଡାଇରେକ୍ଟ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ମୋ ଭିଡ଼ିଓର ଡାଇରେକ୍ଟ ଗୋଟେ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ଆଉ ଆପଣମାନେ ପୁରା ଆପଣଙ୍କ ମାଇଣ୍ଡ ଫୁଲି ପିସ୍ଫୁଲି ଆପଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ବୁଝିପାରିବେ ଆପଣଙ୍କର ସିଟ୍ ଆପଣ ପାଇପାରିବେ ନା ନାହିଁ। ତ ଠିକ୍ ଅଛି, ପିଲାମାନଙ୍କ ମନରେ ବହୁତ ଡାଉଟ୍ ରହୁଛି କ'ଣ ନା, ଆମେ ଯେଉଁ 790ଟା ସିଟ୍ ଅଛି, ତ 790 ମାନେ ଆମର ଯଦି କମନ ର୍ୟାଙ୍କରେ ଅଛି 790 ଆମର କମନ ମେରିଟ୍ ଲିଷ୍ଟ ଅଛି ତାହେଲେ ଆମେ ପାଇପାରିବା, ଏଇଟା ଟୋଟାଲି ଭୁଲ। ଯଦି ଆପଣ ଫିମେଲ ଅଛନ୍ତି ତ ଆପଣଙ୍କ ପାଇଁ ଅଲଗା, ଯଦି ଆପଣ ମେଲ୍ ଅଛନ୍ତି ଆପଣଙ୍କ ପାଇଁ ଅଲଗା, ତ ଏମିତି ସମସ୍ତଙ୍କ ପାଇଁ ଅଲଗା ଅଛି, ଆଉ ଏସ୍ଟି ଏସ୍ସି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଗ୍ରୀନ୍ କାର୍ଡ ହୋଲ୍ଡର ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଛନ୍ତି। ଆପଣମାନେ ଆଉ ଥରେ ଏଇ ଭିଡ଼ିଓ ଦେଖିଲା ମାତ୍ରେ ଜଲ୍ଦି ଯାଇକରି କମନ ମେରିଟ୍ ଲିଷ୍ଟ ଦେଖନ୍ତୁ, ଆଉ ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ ମୁଁ ଭାବୁଛି। ତ ଆମର ଏବେ ସରିଗଲା ମେଲ୍ କ୍ୟାଣ୍ଡିଡେଟ୍, ସରି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
ଭାବୁଥିବେ ଆଉ ଆପଣଙ୍କର କିଛି ବି ଡାଉଟ୍ ନଥିବ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗୁଛି ଆଉ ଆପଣଙ୍କୁ ଲାଗୁଛି କି ମୁଁ ଆଦେହରେ କିଛି ବି ପରିଶ୍ରମ କରିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭାବୁଛି ଆପଣମାନେ ଫିମେଲର କ୍ୟାଣ୍ଡିଡେଟ୍ ଉପରେ ପୁରା ବୁଝିଯାଇଥିବେ। ତ ଆମେ ଦେଖିବା ପରେ ମେଲ୍ କ୍ୟାଣ୍ଡିଡେଟ୍, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କ ପାଇଁ ଯେଉଁ 79 ସିଟ୍, ଏଇଆକୁ ଆମେ ଏବେ ଡିଭାଇଡ଼ କରିବା। ଠିକ୍ ଅଛି, ତ ଆସନ୍ତୁ। ତ ଠିକ୍ ଅଛି, ତ ଦେଖନ୍ତୁ ଆମର ମେଲ୍ ମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ ରହିଲା 79ଟା ସିଟ୍। ତ 79 ସିଟ୍ ରହିଲା ଆମର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଯଦି ସେଇ 79 ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତ ତାଙ୍କୁ ଯଦି ଆମେ UR ବି ନେବା ଆଉ ST ବି ନେବା ଆଉ ଆମର ଯେଉଁ ରହିଲା SC କ୍ୟାଣ୍ଡିଡେଟ୍, ତ ତାଙ୍କ ପାଇଁ ଅଛି 61.25, 22.5, 16.25। ତ ଏଇଆକୁ ଯଦି ଆମେ ଡିଭାଇଡ଼ କରିବା ଏଇ 79 ସିଟ୍ଟାକୁ, ତ 79 ସିଟ୍ରୁ ଆମର 48ଟା ସିଟ୍ ରହିଲା ଜେନେରାଲଙ୍କ ପାଇଁ, ST ମାନଙ୍କ ପାଇଁ ରହିଲା 18ଟି, 13ଟି ରହିଲା SC ମାନଙ୍କ ପାଇଁ। ଠିକ୍ ଅଛି, ତ ଆମର ଏଇ 48ଟା ସିଟ୍କୁ ଯଦି ଆମେ PS କ୍ୟାଣ୍ଡିଡେଟ୍ ମାନଙ୍କୁ ତାଙ୍କର ଯେଉଁ 5% ଦେବା PH କ୍ୟାଣ୍ଡିଡେଟ୍ ମାନଙ୍କର, ତ ତା ଦେହରେ ରହିବ 2%। ତା ଦେହରେ ଯଦି ଗ୍ରୀନ୍ କଲର୍ ମାନଙ୍କର 5% ରହିବ, ତ ତା ଦେହରେ ରହିବ 2ଟା ସିଟ୍। ଆଉ XRS ମାନଙ୍କ ପାଇଁ ଯଦି ଆମେ 3% ଦେବା, ତା ଦେହରେ ବି ରହୁଛି 1.something ସିଟ୍, ତଥାପି ଆମେ ତାକୁ 2% ନେଇଛେ। ତ ଏଇ ଯେଉଁ ସବୁ ମୁଁ କାଲକୁଲେଟ୍ କରୁଛି, ତା ଦେହରେ ଗୋଟେ 2ଟା ସିଟ୍ ନିଶ୍ଚିନ୍ତ ବାହାରିପାରେ ଭୁଲ, ତ ସେଥିରେ କିଛି ଓରିଡ଼ ହେବାର ନାହିଁ। ତ ଦେଖନ୍ତୁ, ତ ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ ମୁଁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ତ ଦେଖନ୍ତୁ, ଯଦି 48ଟା ସିଟ୍ ଅଛି, ତା ଦେହରେ PS କ୍ୟାଣ୍ଡିଡେଟ୍ ପାଇଁ ରହିଲା 2ଟା ସିଟ୍, ଗ୍ରୀନ୍ କାର୍ଡ ହୋଲ୍ଡର ମାନଙ୍କ ପାଇଁ 2ଟା ସିଟ୍, XRS ମାନଙ୍କ ପାଇଁ 2ଟା ସିଟ୍। ତ ଆମର ଯଦି ଜଣେ UR ଅଛି ଆଉ ମେଲ୍ ଅଛି, ତାଙ୍କ ପାଇଁ ହେଲା 42ଟା ସିଟ୍। ଯଦି ଆପଣଙ୍କର 42 ରାଙ୍କରେ ଅଛି UR ମେଲ୍ରେ, ତାମାନେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ପାଇପାରିବେ। ଆଉ ଯଦି UR ଅଛି ଆଉ PH ଅଛି, ଆଉ ଜଣେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆଉ ଜେନେରାଲ ଅଛି, ତାଙ୍କ ପାଇଁ ବି 2ଟା ସିଟ୍। ଆଉ ଯଦି ଆପଣଙ୍କର 2 ନମ୍ବର ରାଙ୍କରେ ଅଛି, ଆପଣମାନେ ପାଇପାରିବେ। ସେମିତି ଗ୍ରୀନ୍ କାର୍ଡ଼ଙ୍କ ପାଇଁ ଅଛି ଜେନେରାଲ, ଗ୍ରୀନ୍ କାର୍ଡ଼ ମାନଙ୍କ ପାଇଁ 2ଟା ସିଟ୍, ଆଉ ଜେନେରାଲ XRS ମାନଙ୍କ ପାଇଁ 2ଟା ସିଟ୍। ଠିକ୍ ଅଛି, ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ। ସେମିତି ଏଇ 18ଟା ସିଟ୍ରୁ ମଧ୍ୟ PH କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5%, ଗ୍ରୀନ୍ କାର୍ଡ ମାନଙ୍କ ପାଇଁ 5%, XRS ମାନଙ୍କ ପାଇଁ 3%। ତ ଆଙ୍କ ଭିତରୁ ଯଦି ଜଣେ ST ଅଛି, ମେଲ୍ ଅଛି, ତାହେଲେ ତାଙ୍କ ପାଇଁ 15ଟା ସିଟ୍ ଅଛି, ମାନେ 15 ନମ୍ବର ରାଙ୍କ ଭିତରେ ଯଦି ସେମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ। ଯଦି ST ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ଯଦି ଗୋଟେ ସିଟ୍ ତାଙ୍କ ମାନଙ୍କ ପାଇଁ ଅଛି, ଆଉ ଗ୍ରୀନ୍ କାର୍ଡ ମାନଙ୍କ ପାଇଁ ବି ଗୋଟେ ଅଛି, ଆଉ ST ଆଉ XRS ମାନେ ଯଦି ଅଛି, ସେମାନଙ୍କ ପାଇଁ ବି ଗୋଟେ ସିଟ୍ ଅଛି। ତ ଦେଖିନିଅନ୍ତୁ, ଆପଣମାନଙ୍କର ରାଙ୍କ ଦେଖିନିଅନ୍ତୁ, ଏବେ ବି ଟାଇମ୍ ଅଛି ଆପଣମାନଙ୍କ ପାଇଁ। ତ କମନ୍ ମେରିଟ୍ ଲିଷ୍ଟରେ ଆପଣ ନାଁ ଦେଖିଦିଅନ୍ତୁ ଆଉ ଆପଣ ସୁନିଶ୍ଚିତ ପାଇଯିବେ ନା। ତ ରାଇଟ୍ ପଟେ ଯେଉଁ ଅଛି ସବୁ ତାର କାଟାଗୋରି ୱାଇଜ୍ ଦେଇଛି, ଯେମିତି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ତଳ ମାଧ୍ୟମରେ କହୁଛି, ST, STM, STPH, STGC, STX ସର୍ଭିସ ମାନେ ଏଇଭଳି ଦେଇଦେଇଛି ଡାହାଣ ପଟେ। ତ ଆପଣମାନେ ଜମା ବି ତାକୁ ଦେଖିକି ଡରି ଯାଆନ୍ତୁନି, ବୁଝିପାରନ୍ତୁ ନାହାନ୍ତି। ଯଦି ଆପଣମାନେ ଡାଇରେକ୍ଟ ଏଇ ଭିଡ଼ିଓର ସ୍କ୍ରିନ୍ସଟ୍ ନେଇ ଦେଖିଦିଅନ୍ତୁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ST ମେଲ୍, ST ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ST ଗ୍ରୀନ୍ କାର୍ଡ ହୋଲ୍ଡର, ST XRS ମ୍ୟାନ୍, ଆର ମାନେ ହେଉଛି ଏଇଆ। ତ ଠିକ୍ ଅଛି, ଆମେ ଏସ୍ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯିବା। ଏସ୍ସି ମାନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଲା ସିଟ୍ ହେଉଛି 13, 13 ସିଟ୍ରୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନେବେ 5%, 5% ନେଲା ବେଳକୁ ୱାନ୍ ଆମର ଗୋଟେ ସିଟ୍ ଯାଉଛି, ଗ୍ରୀନ୍ କଲର୍ ପାଇଁ ବି ଗୋଟେ ସିଟ୍ ଯାଉଛି, XRS ମାନ ପାଇଁ ଗୋଟେ ସିଟ୍ ଯାଉଛି। ତ ତିନି ଜଣଙ୍କ ପାଇଁ ଗୋଟେ ସିଟ୍ ଅଛି। ତ ଆମେ ଯଦି ଏସ୍ସି ଜଣେ ଅଛି ଆଉ ମେଲ୍ ଅଛି, ତାଙ୍କ ପାଇଁ 10ଟି ସିଟ୍ ହିଁ ଅଛି, ତାମାନେ ସେ 10 ନମ୍ବର ରାଙ୍କ ଭିତରେ ଥିଲେ ସେମାନେ ପାଇପାରିବେ। ଏସ୍ସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ ବି ଗୋଟେ ସିଟ୍ ଅଛି, ସେମାନେ ଗୋଟେ 1 ନମ୍ବର ରାଙ୍କରେ ଥିଲେ ପାଇପାରିବେ। ଏସ୍ସି ଗ୍ରୀନ୍ କାର୍ଡ଼ ମାନଙ୍କ ପାଇଁ ବି ଗୋଟେ ସିଟ୍, ଏସ୍ସି XRS ମାନଙ୍କ ପାଇଁ ବି ଗୋଟେ ସିଟ୍। ତ ଏଇଟା ହେଉଛି ଆମର ମେଲ୍ କ୍ୟାଣ୍ଡିଡେଟ୍। ଆମର 790ରୁ 790 ସିଟ୍ରୁ ଯଦି ଆମେ 10% ସିଟ୍ ଦେଖିବା, ଆମର ସିଟ୍ ଥିଲା 79ଟା ସିଟ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ୍ ଅଛି, ସେଇ 79 ସିଟ୍ରୁ ଆମେ ଏଇ ଡିଭାଇଡ଼ କରିଛେ ଜେନେରାଲ ଆଉ ST ଆଉ SC, ତା ଭିତରେ ଆମେ ନେଇଛେ PH ଆଉ ଗ୍ରୀନ୍ କାର୍ଡ଼ ହୋଲ୍ଡର। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ରହିଲେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ରହିଲେ XRS ମ୍ୟାନ୍। ଠିକ୍ ଅଛି,
ତ ଏଇଟା ହିଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଭାବୁଛି କିଛି ବି ଡାଉଟ୍ ନଥିବ, ସେଥିରେ ବି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ବି ଡାଉଟ୍ ନଥିବ। ଠିକ୍ ଅଛି, ଆପଣମାନଙ୍କର ଡାଉଟ୍ ପାଇଁ ମୁଁ ଏଇ ଭିଡ଼ିଓଟି ବହୁତ କଷ୍ଟରେ ବନେଇଛି, ଆଉ ଭାବୁଛି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ହେଇଥିବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ଲାଗିଛି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ଟିକେ ଜମା ବି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ଲାଇକ୍ ଆଉ କମେଣ୍ଟ କଲେ ମୋତେ ଟିକେ ଭିଡ଼ିଓ ଆହୁରି ଆପଣଙ୍କୁ ପହଞ୍ଚାଇବା ପାଇଁ ମୋତେ ଟିକିଏ ଇଚ୍ଛା ହେବ। ଠିକ୍ ଅଛି, ଭାବୁଛି ବିଏସ୍ସି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ମେଲ୍ ହଉ ଫିମେଲ୍ ହଉ, ତାଙ୍କମାନଙ୍କ ମନରେ ଆଉ କିଛି ଡାଉଟ୍ ନଥିବ। ଆଉ ଆପଣମାନେ ଏଇ ଯେଉଁ ସବୁ ଦେଖିଛନ୍ତି ଡରି ମାନେ ମନରେ ୱରିଡ଼ ହେଉଛନ୍ତି, ତ ଏସ୍ଟିଏଫ୍ ମାନେ ଏସ୍ଟି ଫିମେଲ୍, ଏସ୍ଟିପିଏଚ୍ ମାନେ ଏସ୍ଟି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଡ, ଏସ୍ଟିଜିସି ମାନେ ଏସ୍ଟି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଏସ୍ଟିଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଏସ୍ଟିଏସ୍ ସର୍ଭିସ୍ ମ୍ୟାନ୍। ଠିକ୍ ଅଛି, ସେମିତି ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ଆପଣମାନଙ୍କର ସିଟ୍ କନଫର୍ମ ନାହିଁ ଦେଖିଦିଅନ୍ତୁ। ଆଉ ସବୁବେଳେ ଏପର୍ଯ୍ୟନ୍ତ ଯାଇ କହୁଛି ଯେମିତି ଚଏସ୍ ଲକିଂ ଫିଲିଂ ଆସିବ ଆପଣଙ୍କୁ ମୁଁ ଅପଡେଟ୍ କରେଇନେବି, ତଥାପି ଆପଣମାନେ ସବୁବେଳେ ପ୍ରାଇଭେଟ୍ରେ ବି ପାଆନ୍ତୁ କିଛି ନାହିଁ। କିନ୍ତୁ ଶୁଣନ୍ତୁ ଗୋଟେ କଥା, ମନେକର ଗୋଟେ ପିଲା ଅଛି, ସେ 380 ନମ୍ବର ରାଙ୍କରେ ଅଛି, ତାମାନେ ସେ ଏଠି ପାଇପାରିବନି। କିନ୍ତୁ 380 ନମ୍ବରରେ ଅଛି ମାନେ ସେ ଯଦି ରହିଲା ଆମର ଜଣେ ଆଙ୍କ ଭିତରୁ, ମନେକର ଜଣେ ନକଲା, ଜଣେ ଏମାନଙ୍କର ଚାହିଁଲା କି ଆଉ କରିବନି ବୋଲି, କିନ୍ତୁ ସେ ସିଟ୍ ପାଇଛି, ତାହେଲେ ସେ ଯେଉଁ ସେକେଣ୍ଡ ସିଲେକ୍ସନରେ ଏଇ ଯେଉଁ ଗୋଟେ ପିଲା ରହିଲା ସେମାନେ ସିଟ୍ ପାଇପାରିବେ। ଠିକ୍ ଅଛି, ତ ସେମିତି ଆପଣମାନେ ସବୁବେଳେ ଆଗ ଗଭର୍ଣ୍ଣମେଣ୍ଟ କଲେଜକୁ ଚୁଜ୍ କରନ୍ତୁ, ଦେନ୍ ପ୍ରାଇଭେଟ୍କୁ ଯାଆନ୍ତୁ। ଠିକ୍ ଅଛି, ତ ଆଗ ଗଭର୍ଣ୍ଣମେଣ୍ଟ ଦେନ୍ ପ୍ରାଇଭେଟ୍କୁ ଯାଆନ୍ତୁ। ତ ଠିକ୍ ଅଛି, ଏଇଟା ହିଁ ଥିଲା ଭିଡ଼ିଓ ବନେଇବାର ବହୁତ ମୋର ମୋତେ ବି ବହୁତ କଷ୍ଟ ହେଇଛି ଭିଡ଼ିଓ ବନେଇବା ପାଇଁ, କାରଣ ଏତେ ସବୁ କାଲକୁଲେସନ୍ କରିବାର ବନେଇବାର ଥିଲା। ଠିକ୍ ଅଛି, ଯଦି କିଛି ବି କାଲକୁଲେସନ୍ ଭୁଲ୍ଭାଲ୍ ହେଇଛି, ସେମିତି ବି କିଛି ହେଇନଥିବ ମୁଁ ଯଦି ଭାବୁଛି, ଆଉ ଯଦି 1% କ'ଣ ଭୁଲ୍ଭାଲ୍ ହେଇଥିବ ଆପଣମାନଙ୍କ ଟିକେ ଦେଖିନେବେ। ଠିକ୍ ଅଛି, ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ତ ରହିଲି, ଜୟ ଜଗନ୍ନାଥ।